ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ସୋଳିଆପଦା ବ୍ଲକ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଜମିରା ଡ୍ୟାମ୍ରେ। ଏହି ଜମିରା ଡ୍ୟାମ୍କୁ ପର୍ଯ୍ୟଟକମାନେ ବଣଭୋଜି ଓ ବୁଲିବା ପାଇଁ ଆସିଥାନ୍ତି, କିନ୍ତୁ ପ୍ରଶାସନର ଉଦାସୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ପର୍ଯ୍ୟଟକ ଏଥିରୁ ମୁହଁ ମୋଡ଼ିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଉପାନ୍ତରେ ମନ ମୋହୁଛି ଜମ୍ଭୀରା ଡ୍ୟାମ୍। ଅବ୍ୟବସ୍ଥା କାରଣରୁ ପର୍ଯ୍ୟଟକ ହନ୍ତସନ୍ତ, ପର୍ଯ୍ୟଟନ ସ୍ଥଳୀ ପାଇଁ ମାନ୍ୟତା ଦାବି। ଏ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ମାଟିଆଡ଼ି ବନ୍ଧ। ଓଡ଼ିଶାର ପ୍ରଥମ ବୃହତ ମାଟିଆଡ଼ି ବନ୍ଧ 7 କିଲୋମିଟର ଲମ୍ବା। ଏଥିରେ ଖର୍ଚ୍ଚ ହୋଇଛି ପାଖାପାଖି 7000 କୋଟି ଟଙ୍କା। ଏହି ମାଟିଆଡ଼ି ବନ୍ଧ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦେଉଳି ପଞ୍ଚାୟତଠାରେ ଅବସ୍ଥିତ। ଏହାର ନାଁ ସୁବର୍ଣ୍ଣରେଖା ଜମ୍ଭୀରା ଡ୍ୟାମ୍, କେହି କେହି ଏହାକୁ ଦେଉଳି ଡ୍ୟାମ୍ ମଧ୍ୟ କହିଥାନ୍ତି। ଏହି ଡ୍ୟାମ୍ ସୀମାନ୍ତରେ ଅବସ୍ଥିତ ଯୋଗୁଁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ବଣଭୋଜି ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ସୁବିଧା ତ କିଛି ନାହିଁ, ଏଠି ଆମେ ଆସିକି ଦେଖିଲୁ ଏତେ ବଡ ଜମିରା ଡ୍ୟାମ୍। ଆମେ ଜାଣିଥିଲୁ ଯେ ଆମର ଏଇଟା ହଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମାଟିବନ୍ଧ, କିନ୍ତୁ ସେ ନା ତୁଳନାରେ ଏଠି ବିକାଶ କଥା ଦେଖିଲେ କିଛି ନାହିଁ। ଲୋକମାନେ ଯୋଉ ଅସୁବିଧା ହଉଛନ୍ତି, ନା ଏଠି ପିଇବା ପାଣିର ଗୋଟେ ସୁବିଧା ଅଛି, ନା ରାସ୍ତାଘାଟର ସୁବିଧା ଅଛି, ନା ଗୋଟେ ପାର୍କିଂ ପାର୍କର ସୁବିଧା ଅଛି କି ଲୋକମାନେ ଟିକେ ବସାବସି କରିବେ, କି ଗୋଟେ ବୋଟିଂ ଫୋଟିଂ ଯଦି ହୋଇଥାନ୍ତା ଲୋକମାନେ ଆସିଲେ ଏଠି ଆମୋଦ ପ୍ରମୋଦ କରିଥାନ୍ତେ। ଆମେ ଛୋଟ ଛୁଆକୁ ନେଇକି ଆସିଛୁ, ସେମାନେ କିନ୍ତୁ କିଛି ଆନନ୍ଦ ନେଇପାରୁନାହାନ୍ତି। ଯୋଉ ଆମେ ନା ଭାବିକି ଆସିଥିଲୁ ବହୁତ ଭଲ ଜାଗା ହେଇଥିବ, ଆମେ ଭଲ ଏନ୍ଜୟମେଣ୍ଟ କରିବା, ଆମେ ଫ୍ୟାମିଲିକୁ ଭଲ ଏନ୍ଜୟମେଣ୍ଟ ଦେଇପାରିବା, ସେଥିପାଇଁ ଆମେ ଦୂରଦୂରାନ୍ତରୁ ଆସିଛୁ ଖର୍ଚ୍ଚାନ୍ତ କରିକି। କିନ୍ତୁ ଏଠି ଆସିଲା ବେଳକୁ ବାଟରେ ମୁଁ ଗୋଟେ ଲକ୍ଷ୍ୟ କଲି ରାସ୍ତାଟେ ନାହିଁ, ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଅନେକବାର ଆଶା ହୋଇଛେ, ଭଲୋ ଲାଗ୍ସି ଏଖାନେ। ସୁବିଧା ଅସୁବିଧା ବୋଲତେ ওই জলের সুবিধাটা একটু হলে ভালো হতো, আর লাইটের ব্যবস্থা হলে একটু ভালো হতো আর ওইটাই। এখানে অসুবিধা না হলে এখানে ভালো জায়গাটা, খুব সুন্দর একটা, এটা প্রকৃতি ভালো জায়গা, একটা মানে পিকনিকের পক্ষ থেকে একটা ভালো একটা। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଛୁଟି ଆସିଥାନ୍ତି ଅନେକ ପର୍ଯ୍ୟଟକ, କିନ୍ତୁ ହଇରାଣ ହେବା ପାଇଁ ମଧ୍ୟ ପଡ଼ିଥାଏ। କାରଣ ଏଠାରେ ପ୍ରଶାସନ ତରଫରୁ କୌଣସି ସୁବିଧା ନାହିଁ, ନା ଏଠାରେ ଆଲୋକୀକରଣର ବ୍ୟବସ୍ଥା ରହିଛି। ଯଦି ଏଠାରେ ଆଲୋକୀକରଣ କରାଯାଏ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯିବ। ଏଠାରେ ପାନୀୟ ଜଳର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ନା, ବହୁତ ସୁନ୍ଦର ଜାଗା ଆମର ପଶ୍ଚିମବଙ୍ଗ, ତ ସହିତ ଆମର ଓଡ଼ିଶାର ସମସ୍ତ ଲୋକ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ଖୁସି ଲାଗୁଛି। କିନ୍ତୁ ଏଠାର ଦୁଃଖର ବିଷୟ, ଏଠି ପାନୀୟ ଜଳର ମାନେ ଟୋଟାଲ ସୁବିଧା କିଛି ନାହିଁ, ତା ସହିତ ଲୋକଙ୍କର ଭିଡ଼ ବହୁତ ରହୁଛି। ଆଉ ଆପଣଙ୍କର କହିବାକୁ ଗଲେ ପ୍ରଶାସନ ମାନେ ପୋଲିସର ବ୍ୟବସ୍ଥା ରହିବା ଦରକାର, ଯାହାକି ଫଳରେ ଏତେ ଲୋକ ଭିଡ଼ ହେଉଛି, ଯାହାକି ଫଳରେ ବିଶୃଙ୍ଖଳା ଦେଖାଯାଉଛି। ଏଠି ଆପଣ ପାଣି ପିଇବାର ସୁବିଧା ପ୍ଲସ୍ ଲାଇଟିଂ ବେଶ ଭାବୁଛି, ସନ୍ଧ୍ୟା ହେଲା ପରେ ଆଉ ତ ସରିଯିବ, ଲାଇଟିଂ ଭଲ ହେଇଥାନ୍ତା। ଆଉ ଗେଷ୍ଟ ମାନଙ୍କ ପାଇଁ ରେଷ୍ଟ ରୁମ୍ ବା ପାର୍କ ଖାଇବା ବ୍ୟବସ୍ଥା ହେଇଥାନ୍ତା, ବୋଲେ ବଢ଼ିଆ ହେଇଥାନ୍ତା। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ପରିବେଶ ପ୍ରଦୂଷଣ ହେଉଛି। ଆବଶ୍ୟକ ମୁତାବକ ଆବର୍ଜନା କୁଣ୍ଡ ନଥିବାରୁ ଅଇଁଠା ପତ୍ର ଓ ଖାଦ୍ୟ କିପରି ଫିଙ୍ଗା ହୋଇଛି। ଅପରପକ୍ଷେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରନ୍ତା। ଏଠି ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ଏଇଟା ଖାଲି December 25, January 1 ନୁହଁ, ବିଭିନ୍ନ ସମୟରେ ସୀମାନ୍ତବର୍ତ୍ତୀ ରାଜ୍ୟ ଏବଂ ଓଡ଼ିଶାରୁ ବିଭିନ୍ନ ପ୍ରକାର ପର୍ଯ୍ୟଟକ ଆସିଥାନ୍ତି, ଏଠୁ ବଣଭୋଜି ପାଇଁ ଆସିଥାନ୍ତି, ପରିଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ଏଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଆଲୋକୀକରଣ ବ୍ୟବସ୍ଥା ନାହିଁ, ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ପୁରା ମୁକୁଳ ଅବସ୍ଥାରେ ଅଛି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଏସବୁ ବ୍ୟବସ୍ଥା ଆନୁଷଙ୍ଗିକ ବ୍ୟବସ୍ଥା କରିବା ସାଙ୍ଗେ ଏହାକୁ ଏକ ପର୍ଯ୍ୟଟନସ୍ଥଳ ତୁରନ୍ତ ମାନ୍ୟତା ଦିଆଯାଉ। ଯାହା ପେରିଫେରି ଅଞ୍ଚଳ ରହିଛି, ଏଠିକ ଲୋକଙ୍କ ରୋଜଗାର ରହିବ, ସେମାନେ ଆର୍ଥିକ ସମୟରେ ଆର୍ଥିକ ଭାବରେ ସେମାନେ ସକ୍ଷମ ହୋଇପାରିବେ। କେବେ ପ୍ରଶାସନର ନଜର ପଡ଼ିବ ଏହି ପ୍ରସିଦ୍ଧ ଡ୍ୟାମ୍ ଉପରେ, କେବେ ଏହାକୁ ପର୍ଯ୍ୟଟନସ୍ଥଳୀ ତାଲିକାରେ ଯୋଡ଼ାଯିବ, କେବେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବ୍ୟବସ୍ଥା ହୋଇପାରିବ। ଉପଯୋଗୀ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଉଛନ୍ତି। ସର୍ବବୃହତ ଦ୍ୱିତୀୟ ମାଟିଆଟି ବନ୍ଧକୁ ଦେଖିବା ପାଇଁ ଓ ଏଠାରେ ବଣଭୋଜି କରିବା ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି, କିନ୍ତୁ ସରକାରଙ୍କର ଉଦାସୀନତା ଖାମଖିଆଲି ମନୋଭାବ ପାଇଁ ପର୍ଯ୍ୟଟକମାନେ ମୁହଁ ମୋଡ଼ିଲେ। ନା ଏଠି ଆଲୋକକରଣର ବ୍ୟବସ୍ଥା ଅଛି, ନା ପାନୀୟ ଜଳର ବ୍ୟବସ୍ଥା ଅଛି, ନା ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। ବାକି ରହିବା ଦେଖିବା ପାଇଁ କେବେ ସରକାର ଏହାକୁ
पर्यटन स्थल मान्यता दे दूसरी मोरडा निर्वाचन मंडली जमीरा डैम्रु जयंत धड़ा अर्गस न्यूज़।